କାଶ୍ମୀରର ବରଫାବୃତ ଗିରିଶୃଙ୍ଗ କୁହନ୍ତୁ କିମ୍ବା କନ୍ୟାକୁମାରୀ କଥା କୁହନ୍ତୁ, ଆଜି ସବୁ ଜାଗାରେ ରାମମୟ ହୋଇ ଉଠିଛି ପରିବେଶ। ଅଯୋଧ୍ୟାରେ ମୁଁ ବର୍ତ୍ତମାନ ଅଛି, ଯେହେତୁ ରଘୁବର ଯଦି ଆପଣ କହିବେ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶୀ, ତେଣୁ ଇଏ ହେଉଛି ରାମ ପଥର ଦୃଶ୍ୟ। ରାମ ପଥରେ ସର୍ବପ୍ରଥମେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ସୂର୍ଯ୍ୟ ଭଗବାନଙ୍କୁ ହିଁ ରଖାଯାଇଛି। ସୂର୍ଯ୍ୟ ଭଗବାନଙ୍କର ଇଏ ପ୍ରତିମୂର୍ତ୍ତିକୁ ଆପଣ ଦେଖୁଥିବେ, ଇ ପ୍ରତିମୂର୍ତ୍ତିରେ ହିଁ ପ୍ରଥମେ ନଜର ପଡ଼ିବ। ଯେତେବେଳେ ଧର୍ମ ଚକ୍ରେ ମଧ୍ୟ ଆସିବେ ତା ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ସେ ପିକ୍ଚର ଦେଖିଛୁ। ନିଶ୍ଚିତ ଭାବେ ପୁରା ଅଯୋଧ୍ୟା ନଗରୀ ଆଜି ଯଦି କହିବେ ନିଶ୍ଚିତ ଭାବେ ପୁରା ରାମମୟ ହୋଇ ଉଠିଛି। ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରଦେଶରୁ କଳାକାରମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରଦେଶରୁ ଯେହେତୁ କଳାକାର ଆସିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଯେଉଁ ରହିଛି ନୃତ୍ୟ, କିଏ ବାଦ୍ୟ, କିଏ ବିଭିନ୍ନ ପ୍ରକାରର ଯେଉଁ ସାମଗ୍ରୀ ସେମାନେ ନେଇକି ଆସିଛନ୍ତି, ନିଶ୍ଚିତ ଭାବେ ସେଥିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଇଏ ହେଉଛି ରାମ ପଥର ଦୃଶ୍ୟ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବେ ପୁରା ସୁସଜ୍ଜିତ କରାଯାଇଛି ରାମ ପଥକୁ। ଇଲେକ୍ଟ୍ରିକ ଲାଇଟ୍ କଥା କୁହନ୍ତୁ, ଫୁଲ କଥା କୁହନ୍ତୁ, ଏବଂ ଏଇ ଯେଉଁ ରାସ୍ତା ରହିଛି ମୁଁ କହି ରଖିବାକୁ ଚାହେଁ, ଏ ରାସ୍ତା ଆଉ ଦେଖିବେ ମାତ୍ର 2 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଏଇ ଯେଉଁ ଗାଡ଼ି ଚଳାଚଳ ହେଉଛି, ସାଧାରଣ ଲୋକଙ୍କର ଯିବା ଆସିବା ହେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। କାହିଁକିନା ଯେହେତୁ ସୁରକ୍ଷାର କଥା ଆପଣ ଦେଖୁଥିବେ, ବର୍ତ୍ତମାନ ଇଏ ଯେଉଁ ଆସିଛନ୍ତି ସେମାନେ କୋଉ ବାବାଜୀ ସାର୍, ସାର୍ ଆପ କାହାଁ ସେ ଆଏ ହେଁ, କ୍ୟା ହରିୟାଣା ସେ, ପଲବଲ ହରିୟାଣା, ପଲବଲ ହରିୟାଣା ସେ। ये आप क्या प्रदर्शन करेंगे? ये बीन जोगी ग्रुप थोड़ा, आप कहाँ से आए हैं सर? हम लोग पलवल हरियाणा से आए हैं जी। ये क्या वाद्य है? ये वाद्य यंत्र को बोलते हैं बीन जोगी सपेरा नृत्य, जो कि सदियों पुराना है। बीन और बांसुरी भारत का सदियों पुराना वाद्य यंत्र है, जिसे नाथ जोगी सपेरा समुदाय के लोग ही बजाते हैं, और ये प्राचीन कला है। आज से नहीं, राम धुन दे रहे हाँ, अभी जैसे माहौल है भगवान श्री राम जी के यहाँ प्राण प्रतिष्ठा होने वाली है, तो हम इसमें भजन की धुन निकाल लेंगे, मेरी झोपड़ी के बाग खुल जाएंगे, राम आएंगे। कितने सालों से आप ये काम पे हैं? बीन की परंपरा तो ये वैसे तो ये सदियों पुरानी है, लेकिन ये हमारा ग्रुप बने हुए लगभग 40 साल हो गए हैं। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।